ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଫେଲ୍ ମାରିଛି ସରକାରୀ ଯୋଜନା। ତେବେ ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି ସରକାର। ହେଲେ ଏହାର ବାସ୍ତବ ରୂପାୟନରେ କେତେ ସଫଳ ହେଉଛି ପ୍ରଶାସନ, ତାର ସମୀକ୍ଷା କରାଯାଉନଥିବାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଡ଼ି ବ୍ଲକର ସାରୁବିଲ ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳି ବ୍ଲକର ସାରୁବିଲ ଗାଁର ମଙ୍ଗୁଳୁ ତିଆରିଙ୍କ ସ୍ତ୍ରୀ ଶର୍ମିଳା ତିଆରି ଗତ 2018 ମସିହା ମେ ମାସ 3 ତାରିଖ ଦିନ ପୋଲ ତଳେ ଏକ ସନ୍ତାନ ପ୍ରସବ କରିଥିଲେ, ଯାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଘଟଣା ଥିଲା ଏହିପରି। ସାରୁବିଲ ଗ୍ରାମର ମଙ୍ଗୁଳୁଙ୍କ ଘର 6 ମାସ ପୂର୍ବରୁ ଗାଁକୁ ପଶି ଆସିଥିବା ହାତୀପଲ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ସେତେବେଳେ ସେ ବିଭିନ୍ନ ସରକାରୀ ଅଫିସ ଧାଇଁ ଧାଇଁ ଗୁହାରି କରି ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ଦୁଃଖର ସହିତ କହିଛନ୍ତି ପ୍ରସୂତି ମହିଳା। ତେବେ ସେହି କୁଡ଼ିଆ ଘରେ ସେ ଏବଂ ତାଙ୍କ ପରିବାର ବହୁ କଷ୍ଟରେ ରହି ଆସୁଥିଲେ ବି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବାସ୍ତବତା ବୟାନ କରୁଛି, ଯାହାକି ସରକାରୀ ଯୋଜନା ଉପହାସ କରୁଛି ଯୋଗ୍ୟ ହିତାଧିକାରୀ ଗରିବ ଲୋକଟିକୁ। ଏଠି ପ୍ରଶ୍ନ ଉଠେ, ସରକାରୀ ବ୍ୟବସ୍ଥାରେ ଆଶା, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରୁଥିବା ବେଳେ କାହା ଦୃଷ୍ଟିରେ ଏ ଘଟଣା ନ ଆସିବା ତାଙ୍କର ଦାୟିତ୍ୱବୋଧତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ସେହିପରି 6 ମାସ ତଳେ ଘର ଭାଙ୍ଗି ଯାଇଥିବା ସତ୍ତ୍ୱେ ଆବାସ ଯୋଜନାରେ ବିଜୁ ପକ୍କା ଘର କାହିଁକି ଯୋଗାଇ ଦିଆଯାଇ ନାହିଁ, ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ ଓ ବିଜେପି। ଏହି ଘଟଣାକୁ ନେଇ ସୁକ୍ରୁଳି ବ୍ଲକ ବିଜେପି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଏ ଘଟଣା ସହିତ ଜଡ଼ିତ ଥାଇ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଙ୍ଗୁଳୁ ତିରିଆଙ୍କୁ ତୁରନ୍ତ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେହିପରି ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁ ଖବର ପାଇ ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ସହିତ ସେ ନିଜେ ଘଟଣାସ୍ଥଳକୁ ଆସି ଛୁଆ ଏବଂ ମାଆକୁ ରରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରି ଡାକ୍ତର ଭାବରେ ତାଙ୍କର ଦାୟିତ୍ୱ ତୁଲାଇ ମାନବିକତାର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇଥିବା ଦେଖିବାକୁ ମିଳିଛି। ନା, ସେଠି ତାଙ୍କର ଅବସ୍ଥା ଭଲ ନଥିଲା। ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ନେଇକି ପଳେଇ ଆସିଲି, କାହିଁକି ମୁଁ ସେଦିନ ଡ୍ରାଇଭରକୁ ବି ନେଇନଥିଲି, ମୁଁ ନିଜ ଗାଡ଼ିରେ ଯାଇଥିଲି। ଆପଣଙ୍କର ସେପଟୁ ଜଣେ ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ, ଏମିତି ଏମିତି ଅସୁବିଧା ହେଇଛି ବୋଲିକିନା, ଏଇଆ ଏଇଆ ହେଇଛି। ଠିକ୍ ଅଛି, ଏତିକି କହିଲା ପରେ ମୁଁ ସିଆଡ଼ୁ କରଞ୍ଜିଆରୁ ଫେରୁଥିଲି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି, ମୁଁ ଦେଖିଦିଏ ତାକୁ। ଦେଖି ସାରିଲା ପରେ ମୁଁ ଦେଖିଲି ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଭଲ ନଥିଲା ଯେହେତୁ ମୁଁ କହିଲି, ନାଇଁ, ଏଠି ରହିଲେ ଇଏ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ତାକୁ ନେଇକି ଆସିଲି। ନେଇକି ଆସିଲା ପରେ ମୁଁ କାଲି ରାତିରୁ ଟ୍ରିଟମେଣ୍ଟ ତାକୁ କରୁଛି। ବର୍ତ୍ତମାନ ସେ ପୁରା ଏକଦମ ଭଲ ଅଛି। କହିହେବନି, ଆଉ କିଛି ଦିନ ମୁଁ ତାକୁ ରଖିବି। ତା ଛୁଆ ବି ସେଇ ଅସୁବିଧାରେ ଅଛି। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।